ମୁସଲିମ୍ ୱେଲ୍ଫେୟାର ସୋସାଇଟିର ଆମ୍ବୁଲାନ୍ସ ସେବାକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମ ସହରର ପୁଲବଜାରସ୍ଥିତ କହିନୁର ପ୍ୟାଲେସ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସୋସାଇଟିର ସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ପ୍ରତି ଆମ୍ବୁଲାନ୍ସ ସେବା ଅତ୍ୟନ୍ତ ବ୍ୟୟବହୁଳ ହୋଇଯାଇଥିବା ବେଳେ ମୁସଲିମ୍ ୱେଲ୍ଫେୟାର ସୋସାଇଟି ପକ୍ଷରୁ ସ୍ୱଳ୍ପ ଅର୍ଥ ବିନିମୟରେ ସହରବାସୀଙ୍କୁ ଏହି ସେବା ଯୋଗାଇ ଦେବା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି ବୋଲି ଶ୍ରୀ ରଣସିଂହ କହିଥିଲେ। ମୁଁ ଜାଣିଛି ଆମ୍ବୁଲାନ୍ସ ସେବା କେତେ। ମୋର ଗୋଟେ ଷ୍ଟୁଡେଣ୍ଟ ଭଲିଉଡ଼ରେ ମରିଗଲା ଜିତେନ୍ଦ୍ର ମହାପୁ, ତାକୁ ଆମ୍ବୁଲାନ୍ସ ବଞ୍ଚିଥିଲା, ଯେତିକି ହସ୍ପିଟାଲ ଆସିଥିଲା ତାକୁ 4500 ଫାଇନାଲ ହେଲା, ତାକୁ ହସ୍ପିଟାଲ ନେବା ପାଇଁ କଟକ ସରରେ ସେ ପିଲା ମରିଗଲା। ସରରୁ ପୁଣି ଆମ୍ବୁଲାନ୍ସ ଟ୍ୟାକ୍ କରିଗଲା, ତାପରେ ଆମେ ଏସ୍ପି ସାର୍ ଯାହା କଲେକ୍ଟର ସାର୍ କରିକି ତ ରାତିରାତି ପୋଷ୍ଟମର୍ଟମ୍ ଆମେ ଡିସ୍ପୋଜିବଲ କରି ପଡ଼ୁ। ସେ ଆମ୍ବୁଲାନ୍ସ କହିଲା 4500 ଆସୁଛି କଥା, ତୁମେ ସରରୁ ପଡ଼ିକି ଧରି ଆସୁଛ, ତମେ ତ କଟକ ଯାଇନା, 4500 ଟଙ୍କା ଦଳକୁ ଦାବି କର। ତେଣୁ ତା ସେ ବହୁତ ଗରିବ ଲୋକ, ତା ବାପା କାନ୍ଦୁଥିଲେ, ମୁଁ ଇଣ୍ଟରଫିୟର କରିକି ତାକୁ ଯାହ ହେଉ 1800 ଟ୍ରାଙ୍ଗଲ କରିକି ସେ କାମ କଲୁ। ତେଣୁ ଫ୍ରି ଆମ୍ବୁଲାନ୍ସ ସେବା କେତେ ନିହାତି ଦରକାର ଆଜି ଗରିବ ସୋସାଇଟି ପାଇଁ, ଏଇଟା ବହୁତ ଆବଶ୍ୟକ। ଇନେକ୍ସରେ ଗୋଟେ ବଡ଼ କଥା କହୁଛି ଯେ ମୁସଲିମ ୱେଲ୍ଫେୟାର ସୋସାଇଟି ଯେଉଁ କାମ କରୁଛି, ଗୋଟେ ଭାଇଚାରା ସୃଷ୍ଟି କରୁଛି। ଆଜିକା ଡେଟ୍ରେ ଯେଉଁ ହିନ୍ଦୀ ମୁସଲିମ ଭିତରେ ଗଳି ଲାଗୁଛି, ମାରପିଟ ଚାଲୁଛି, ଏଇ ସିଷ୍ଟମ ସେ କମ୍ୟୁନିକେସନ କମେଇ ଦେଉଛି। ସଂଗଠନର ଉପସଭାପତି ଅସଲମ ଖାନ, ହାଜି ଉସମାନ, ମହମ୍ମଦ ଅନିସୁଦ୍ଦିନ, ଶେଖ ଦୟାଲ, ଶେଖ ଜମାଲ, ଶେଖ ଆଲାମ, ଅବଦୁଲ ମୁକ୍ତାର ଖାନ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇ ଆମ୍ବୁଲାନ୍ସ ସେବା ସହିତ ସୋସାଇଟିର ବିଭିନ୍ନ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଗତ ଗୋଟିଏ ବର୍ଷର ଏହି ଆମ୍ବୁଲାନ୍ସ ସେବା ମାଧ୍ୟମରେ ବିନାମୂଲ୍ୟରେ 25 ମୃତ ଶରୀର ହସ୍ପିଟାଲରୁ ସମ୍ପୃକ୍ତ ପରିବାରକୁ ସ୍ଥାନାନ୍ତର କରାଯାଇଥିବା ବେଳେ 150 ଜଣ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେହିପରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ 120 ଜଣ ରୋଗୀଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟାନ୍ୟ ସାଧାରଣ ଆମ୍ବୁଲାନ୍ସ ତୁଳନାରେ ଖୁବ୍ କମ୍ ଅର୍ଥରେ ସୋସାଇଟି ପକ୍ଷରୁ ଏହି ସେବା ପ୍ରଦାନ କରାଯାଇଥିବା କର୍ମକର୍ତ୍ତାମାନେ କହିଛନ୍ତି। ସହର ମଧ୍ୟରେ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ମାତ୍ର 100 ଟଙ୍କା ନିଆଯାଉଥିବା ବେଳେ କଟକ ଓ ଭୁବନେଶ୍ୱର ଯାଉଥିବା ରୋଗୀ ପରିବାରଙ୍କଠାରୁ କେବଳ ଇନ୍ଧନ ଖର୍ଚ୍ଚ ନିଆଯାଇଥାଏ ବୋଲି ସେମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ସେବା ଅନୁରୂପ ଭାବେ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିଲା। ମୋତେ 6 ମାସ ଆଗରୁ ଏଇଟା ହେଇସାରିଥିଲା, ମଝିରେ କିଛି ଦିନ ଗେପ୍ ଗଲା। ତାପରେ ଆମର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ତାଙ୍କର ସହଯୋଗରେ ପୁଣି ଏଇଟା ଆରମ୍ଭ ହେବାକୁ ଯାଉଛୁ। ତା ପାଇଁ ସବୁ ଆମର ମେମ୍ବର୍ସ ମାନଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଏବେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଏଥିରେ ସହଯୋଗ କରିକି ଏବେ ଆମ୍ବୁଲାନ୍ସଟା ଆଣିଥିଲେ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ବାଲେଶ୍ୱରରେ ଯେତେ ପେସେଣ୍ଟ ଅଛନ୍ତି ତାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେ ମାଗଣା ଶୁଳ୍କ ମାନେ ଫ୍ରି ଅଫ୍ କଷ୍ଟରେ ସେ ପେସେଣ୍ଟ ମାନଙ୍କୁ ପହଞ୍ଚାଇଛନ୍ତି। ଖାଲି ସେତିକି ନୁହେଁ, ସେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ପେସେଣ୍ଟ ମାନେ ଯିବେ, ଆପଣମାନେ ଜାଣିଥିବେ ଯେଉଁ ଭଡ଼ା ସୂତ୍ରରେ ଆମ୍ବୁଲାନ୍ସ ନେଲେ 2200-2500 ଟଙ୍କା ଲାଗୁଥିଲା, କିନ୍ତୁ ମୁସଲିମ ୱେଲ୍ଫେୟାର ସୋସାଇଟି ମାତ୍ର 1200-1300 ଟଙ୍କା ଭିତରେ ଯେଉଁ ପେଟ୍ରୋଲ କଷ୍ଟଟା ନେଇକି ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ପହଞ୍ଚାଇଛି। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେ ଆମେ ମୁସଲିମ ୱେଲ୍ଫେୟାର ସୋସାଇଟିକୁ ଆମେ ଯେଉଁ ବି କାମ କିଏ ୱେଲ୍ଫେୟାର କା ଆମ୍ବୁଲାନ୍ସ କା ଉସକେ ଲି ଆମକୁ ବହୁତ ସାରା ଆୱାର୍ଡ ମିଳିଲା। ଲେକିନ ସବସେ ବଡ଼ ଯେ ଆୱାର୍ଡ ଆମକୁ ମିଳିଲା ଓ ହମାରେ କୁଛ କାମକୁ ଦେଖତେ ହୁଏ କେରଳ କେ KMCC ଯେ ଉନ୍ହେ ବି ଆମକୁ ଇସକା ମୌକା ଦିଆ ହେ ଆମ୍ବୁଲାନ୍ସ ଦେଖ କି ଆପ ଇସକୁ ଯେ ଇସକୁ ଜରୁରତ ମନେ ଇସକୁ ଆପ ଇସକା ସେବାକେ ଦିଜିଏ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସଲିମ ରେଜା ସଭାପତିତ୍ୱ କରିଥିବା ବେଳେ ସଂଗଠନର ସଭାପତି ରେହାନ କାଦ୍ରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆମ୍ବୁଲାନ୍ସ ସର୍ଭିସ ଚାଲୁଥିଲା, ତାର ବର୍ଷେ ପୁରା ହେଲା। ଆଗରେ ଆମ ପାଖରେ ଅକ୍ସିଜେନ୍ ଥିଲା ଆଉ ତା ସହିତ ଏସି ଥିଲା। ଏବେ ଆଗାମୀ ଦିନରେ ଆମେ ଅକ୍ସିମିଟର ମଧ୍ୟ ଲଗେଇବୁ, ଯେଉଁଟାକି ପେସେଣ୍ଟର ବଡିରେ କେତେ ଅକ୍ସିଜେନ୍ ଡିମାଣ୍ଡ ରହୁଛି ସେଟା ଜାଣିପାରିବୁ। ତା ସହିତ ଗ୍ଲୁକୋମିଟର ମଧ୍ୟ ରହିବ, ଯେଉଁଟା ଗ୍ଲୁକୋଜ୍ ଲେଭେଲ ଟେଷ୍ଟ ହେଇପାରିବ, ଯେଉଁଟାକି ପେସେଣ୍ଟର ଜୀବନ ବଞ୍ଚିବା ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଆମେ ଟିକେ ଆମ ଆମ୍ବୁଲାନ୍ସକୁ ହାଇଟେକ୍ କରିବୁ। ପ୍ଲସ୍ ଯେଉଁ ଲାଷ୍ଟ ଇୟର ଥିଲା ଆମେ ସମ୍ପୂର୍ଣ୍ଣ ମାଗଣା କହୁଛୁ, ଏଥର ମାଗଣା କହିବୁନୁ, ଏଥର କହିବୁ ମିନିମମ୍ ଚାର୍ଜେସ୍ ଲାଗିବ 150 ଟଙ୍କା। କାହିଁକି ଗତ ବର୍ଷ ବହୁତ ମିସ୍ୟୁଜ୍ ହେଇଛି, ଆମକୁ ଫୋନ୍ ଆସିଛି ଆମ୍ବୁଲାନ୍ସ ଯାଇଛି, ଶେଷ ମୁହୂର୍ତ୍ତରେ କହିଛି ନାଇଁ ଆଜ୍ଞା ଦରକାର ନାହିଁ, ସେପାଇଁ ଗୋଟେ ମିନିମମ୍ ଚାର୍ଜେସ୍ ରଖିବା।
आगामी दिन रे ए एम्बुलेंस टा प्राइवेट हॉस्पिटल को भी लेके जीवो जोटी पेशेंट मान को फ्री ऑफ कॉस्ट हम सर्विस दे पारिबो। एही अवसर रे अतिथि श्री रणसिंह एवं वरिष्ठ सांबादिक अजित कुमार महांती पताका देखाई चलित बर्षर एम्बुलेंस सेवा शुभारंभ करथिले।